ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଦର୍ଶକ ବନ୍ଧୁ, ଆମେମାନେ ଆଜି ଏହି ଭିଡ଼ିଓରେ ସରସ୍ୱତୀ ପୂଜା ରଚନା ଉପରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ହିନ୍ଦୁ ଧର୍ମ ଅନୁସାରେ ସରସ୍ୱତୀ ପୂଜା ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବର ଅନେକ ଗୁରୁତ୍ୱ ରହିଛି। ଏହି ଉତ୍ସବରେ ମାତା ସରସ୍ୱତୀଙ୍କୁ ପୂଜା କରାଯାଏ। ହିନ୍ଦୁ ଧର୍ମରେ ମାତା ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଏ। ଏହି ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀରେ ପାଳନ କରାଯାଉଥିବାରୁ ଏହାକୁ ବସନ୍ତ ପଞ୍ଚମୀ ଉତ୍ସବ ବା ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ଏହି ବସନ୍ତ ପଞ୍ଚମୀରେ ପ୍ରତ୍ୟେକ ବ୍ୟକ୍ତି ଦେବୀ ସରସ୍ୱତୀଙ୍କୁ ପୂଜା କରନ୍ତି ଏବଂ ତାଙ୍କଠାରୁ ଶାନ୍ତି, ସମୃଦ୍ଧିତା, ବୁଦ୍ଧି ଏବଂ ସଫଳତା କାମନା କରନ୍ତି। ସରସ୍ୱତୀ ପୂଜାର ମହତ୍ତ୍ୱ। ହିନ୍ଦୁ ଧର୍ମରେ ସରସ୍ୱତୀ ପୂଜାର ମହତ୍ତ୍ୱ ବହୁତ ଅଧିକ ରହିଛି। ଏହା କେବଳ ଭାରତରେ ପ୍ରଚଳିତ ନୁହେଁ, ବରଂ ଏହା ଭାରତ ଦେଶ ତଥା ନେପାଳ, ବାଂଲାଦେଶ ପରି ଭାରତର ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ବହୁତ ଉତ୍ସାହର ସହିତ ପାଳନ କରାଯାଏ। ଏହି ପର୍ବ ପ୍ରାଚୀନ କାଳରୁ ପ୍ରଚଳିତ ଅଛି। ସରସ୍ୱତୀ ପୂଜା ପ୍ରତିବର୍ଷ ମାଘ ମାସରେ ଶୁକ୍ଳ ପଞ୍ଚମୀରେ ପାଳନ କରାଯିବାର ବିଧି ରହିଛି। ବସନ୍ତ ଋତୁ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଏହି ଋତୁରେ ଫସଲର ଅମଳ ବହୁତ ଭଲ। ଏହି ମାସଟି ବହୁତ ସୁନ୍ଦର ଅଟେ, ଯେଉଁଥିରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ସରସ୍ୱତୀ ପୂଜା ପ୍ରତ୍ୟେକ ନୂଆବର୍ଷ ଜାନୁଆରୀ ଫେବୃଆରୀ ମାସରେ ପାଳନ କରାଯାଏ। ଏହି ଦିନଟି ନିଜ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଏହି ଦିନ ସମସ୍ତେ ଦେବୀ ସରସ୍ୱତୀଙ୍କୁ ପୂଜା କରନ୍ତି ଏବଂ ଜଗତର କଲ୍ୟାଣ ପାଇଁ ତାଙ୍କୁ ପ୍ରାର୍ଥନା କରନ୍ତି। କୁହାଯାଏ ଯେ ଯେକୌଣସି କ୍ଷେତ୍ରରେ କଳା କିମ୍ବା ଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ଦେବୀ ସରସ୍ୱତୀଙ୍କୁ ପୂଜା କରିବା ଜରୁରୀ। ଯଦିଓ ଛାତ୍ରମାନେ ପ୍ରତିଦିନ ସରସ୍ୱତୀ ମାତାଙ୍କୁ ପୂଜା କରିବା ଉଚିତ, କିନ୍ତୁ ବସନ୍ତ ପଞ୍ଚମୀ ଦିନ ମାଙ୍କ ପୂଜାର ଗୁରୁତ୍ୱ ଆହୁରି ଅଧିକ ଥାଏ। ବସନ୍ତ ଋତୁରେ ସବୁକିଛି ସବୁଜ ଥାଏ। ପିଲା ହେଉ କି ଉଦ୍ଭିଦ, ସମସ୍ତେ ମଜାଳିଆ ଥାନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ପର୍ବ ଦିନ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ମାତା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତି ଏବଂ ତାଙ୍କର ଆରତୀ କରିବା ପରେ ମାଙ୍କ ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଏ। ଥରେ ମାତା ସରସ୍ୱତୀଙ୍କ ଆଶୀର୍ବାଦ ମିଳିଗଲେ ମଣିଷ ଏକ ଚତୁର ଏବଂ ବୁଦ୍ଧିମାନ ମନପ୍ରାପ୍ତ କରିଥାଏ। ସରସ୍ୱତୀ ପୂଜା ପାଳନର ବିଧି। ପ୍ରାଚୀନ କାଳରୁ ଧାର୍ମିକ କିମ୍ବା ସାଂସ୍କୃତିକ ଦିଗରୁ ଦେବୀମାନେ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଥିଲେ। ହିନ୍ଦୁ ଧର୍ମରେ ଶିକ୍ଷା ଓ ସଙ୍ଗୀତର ଦେବୀ କୁହାଯାଉଥିବା ମାତା ସରସ୍ୱତୀଙ୍କ ଉପାସନା ସମସ୍ତଙ୍କ ପାଇଁ ଲାଭଦାୟକ ଅଟେ। ଏହି ଦିନ ସକାଳୁ ଉଠି ଗାଧୋଇଲା ପରେ ପ୍ରତ୍ୟେକ ହଳଦିଆ ପୋଷାକ ପିନ୍ଧନ୍ତି, କାରଣ କୁହାଯାଏ ଯେ ମାତା ସରସ୍ୱତୀ ହଳଦିଆ ରଙ୍ଗକୁ ବହୁତ ଆକର୍ଷଣୀୟ ମନେ କରନ୍ତି, ଯେଉଁ କାରଣରୁ ଏହି ଦିନ ହଳଦିଆ ପୋଷାକ ପିନ୍ଧିଲେ ଭଲ ବୋଲି ବିବେଚନା କରାଯାଏ। ଆଜି ବି ସରସ୍ୱତୀ ପୂଜା ପ୍ରତିବର୍ଷ ପରି ସମାନ ଢଙ୍ଗରେ ପାଳନ କରାଯାଉଛି। ବିଦ୍ୟାଳୟମାନଙ୍କରେ ମାଙ୍କ ମୂର୍ତ୍ତି ସ୍ଥାପନ ପରେ ଆରତୀ କରନ୍ତି ଏବଂ ପରେ ପ୍ରସାଦ ସେବନ କରିଥାନ୍ତି। ମାତା ସରସ୍ୱତୀଙ୍କ ଆଶୀର୍ବାଦ ସହ ପ୍ରତ୍ୟେକ ଛାତ୍ରଙ୍କ ମନରୁ ଅଜ୍ଞତାର ଅନ୍ଧକାର ଦୂର ହୋଇଯାଏ। ଶେଷରେ ମାଙ୍କର ବିସର୍ଜନ ହୋଇଥାଏ। ଉପସଂହାର। ଯେପରି ଆମ ସମସ୍ତଙ୍କର ବିକାଶ କେବଳ ଜ୍ଞାନ ମାଧ୍ୟମରେ ସମ୍ଭବ, ସେହିପରି ଭାବେ ମାତା ସରସ୍ୱତୀଙ୍କ ଆଶୀର୍ବାଦ ବିନା ଆମେ ପ୍ରକୃତ ଜ୍ଞାନ ହାସଲ କରିପାରିବା ନାହିଁ। ଆମେ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିବାକୁ ମାତା ସରସ୍ୱତୀଙ୍କୁ ଅନୁରୋଧ କରୁଛୁ।